ହୁତୁ ହୁତୁ ହୋଇ ଜଳିଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖବରଟି ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ। ଆଜି ଗୋଟେ ଅତି ନିନ୍ଦନୀୟ ଘଟଣା, ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଲଜ୍ଜିତ କରୁଛି ଏଭଳିଆ ଗୋଟେ ଘଟଣା, ଯେଉଁଥିରେ କି ବିଜୁ ପଟ୍ଟନାୟକଙ୍କ ଭଳିଆ ଜଣେ ରାଷ୍ଟ୍ରନାୟକ, ଝଡ଼ର ଇଗଲ, ଯିଏକି ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ତାଙ୍କର ଜୀବନ ବ୍ୟାପୀ କାର୍ଯ୍ୟକ୍ରମ କରିଥିଲେ, ଏଭଳିଆ ଗୋଟେ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ଜାଳି ଦେବାଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏଇଭଳିଆ ଯେଉଁ ଅପରାଧିକ କାର୍ଯ୍ୟ ଯିଏ ବି କରିଛି, ତାକୁ ସରକାର ଯଥାଶୀଘ୍ର ଗିରଫ କରିବା କଥା। ଏବଂ ଆମେ ଜାଣିବା କଥା, ଗତ ନିର୍ବାଚନରେ ଯେଉଁ ଦଳ ସରକାରକୁ ଆସିଲେ ଓଡ଼ିଆ ଅସ୍ମିତା କଥା କହିକି, ଆଜି ଯଦି ତାଙ୍କର ଡିକ୍ସନେରୀରେ ଓଡ଼ିଆ ଅସ୍ମିତା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଜାଳିକିରି ରାଜରାସ୍ତାରେ ପ୍ରତିମୂର୍ତ୍ତି ଜାଳିଦେବାଟା ଏବଂ ସେଥିରେ ସେମାନେ ତତ୍ପରତା ପ୍ରକାଶ ନ କରି ପ୍ରଶାସନ କାହାକୁ ଗିରଫ ନ କରିବାଟା, ଏଥିରୁ ଭଳିକିରି ଆଉ ନିନ୍ଦନୀୟ ଘଟଣା ହୋଇନପାରେ। ଏବଂ ଓଡ଼ିଆ ଅସ୍ମିତା ନାଁରେ ଯେଉଁମାନେ କ୍ଷମତାକୁ ଆସିଛନ୍ତି, ସେମାନେ ତାଙ୍କର ଦୋମୁହାଁ ନୀତି ଆଜି ସର୍ବସାଧାରଣରେ ପରିପ୍ରକାଶ ହେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।